ଯଦି ଗ୍ରାହକ ମାନେ ଯଦି ରେଜଲ୍ଟ ନ ପାଉଥିବେ ସେଟା ତ ମୁଁ କହିବିନି, ମୋ ଗ୍ରାହକ ହିଁ ମୋ ଜିନିଷ ମୁଁ ସବୁବେଳେ ଭଲ ହିଁ କହିବି। ଗ୍ରାହକ ରେଜଲ୍ଟ ପାଉଛି ନାହିଁ, ଗ୍ରାହକକୁ ଏଇଟା ପଚାରିବାକୁ ପଡ଼ିବ। ଯେହେତୁ ଗ୍ରାହକ କ'ଣ ଆଉଛନ୍ତି, ଯେଉଁମାନେ ରେଗୁଲାର ଭାଇ ଆଉଛନ୍ତି ତାଙ୍କୁ ଟିକେ ପଚାର ପାରାଟା ଭଲ ନା ଖରାପ, ସେମାନେ ହିଁ କହିବେ ନା ମୁଁ ମୋ ମନକୁ କହିବି ପାରାଟା ଭଲ। ରାମଚନ୍ଦ୍ର ପରିଡ଼ା, ଦୋକାନ ନାଁ ହେଲା ରାମଜୀ ପିଜନ ସପ୍। ଗ୍ରାହକ ମାନେ ଆଜ୍ଞା ବର୍ଷା ଦିନ ପାଇଁ ଟିକେ କମି ବି ଯାଇଛନ୍ତି ଗ୍ରାହକ। ବର୍ଷା ଦିନେ ବିଭିନ୍ନ ପ୍ରକାର ଆମ ପାରା ହେଇକି ବର୍ତ୍ତମାନ ଲୋକଙ୍କୁ ଖାଇବା ପିଇବା ଅସୁବିଧା ଟାଇମ୍ରେ ବର୍ଷା ଦିନ ଗ୍ରାହକ ବି କମି ଯାଇଛନ୍ତି। ହେଲେ ବି ପାରା ଯେଉଁମାନେ ରେଗୁଲାର ନେଇଚାଲିଛନ୍ତି ରଖିଚାଲିଛନ୍ତି ସେଇ ଭାଇ ମାନେ ଅଳ୍ପ ଟିକେ ଟିକେ ଆସୁଛନ୍ତି ଆଉ କ'ଣ। କେତେ ଭେରାଇଟିର ପାରା ଅଛନ୍ତି ଆପଣଙ୍କ ପାଖରେ ଯେଉଁଟା ପାରା ଆଜ୍ଞା ମିନିମମ୍ 10 ପ୍ରକାର ଖଣ୍ଡେ ବାହାରିବେ। ଆମେ ଦେଖୁଥିଲୁ ଆପଣ ଛାଡ଼ିବା ପୂର୍ବରୁ ଗ୍ରାହକ ନେଇଯାଉଛନ୍ତି ଆପଣଙ୍କ ପାରା, କ'ଣ ରହୁଛି ଡିମାଣ୍ଡ? ନା ମୁଁ ବି ଏବେ ବି କହୁଛି ମୋ ପାଖରେ ଆଜି ଆଇଛି 70ଟା ପାରା। 70ଟା ପାରାରୁ 30ଟା ପାରା ହିଁ ଭଲ, 40ଟା ପାରା ଭଲ ନୁହଁ। ସେଇ 30ଟା ପାରା ପାଇଁ ଏତିକି ଲୋକ ଆଇଛନ୍ତି, ମୁଁ ବି କହୁନି ମୋ ପାରା 70ଟା ହିଁ ଭଲ। ଯଦି ଗ୍ରାହକମାନେ ଯଦି ରେଜଲ୍ଟ ନ ପାଉଥିବେ ସେଟା ତ ମୁଁ କହିବିନି, ମୋ ଗ୍ରାହକ ହିଁ ମୋ ଜିନିଷ ମୁଁ ସବୁବେଳେ ଭଲ ହିଁ କହିବି। ଗ୍ରାହକ ରେଜଲ୍ଟ ପାଉଛି ନାହିଁ, ଗ୍ରାହକକୁ ଏଇଟା ପଚାରିବାକୁ ପଡ଼ିବ। ଯେହେତୁ ଗ୍ରାହକ କ'ଣ ଆଉଛନ୍ତି, ଯେଉଁମାନେ ରେଗୁଲାର ଭାଇ ଆଉଛନ୍ତି ତାଙ୍କୁ ଟିକେ ପଚାର ପାରାଟା ଭଲ ନା ଖରାପ, ସେମାନେ ହିଁ କହିବେ ନା ମୁଁ ମୋ ମନକୁ କହିବି ପାରାଟା ଭଲ। ଏଇଟା କ'ଣ କେମିତି ହେଇପାରିବ? କେତେ ଟଙ୍କା ପର୍ଯ୍ୟନ୍ତ ପାରା ପାଇପାରିବେ ଏଠି ଗ୍ରାହକ? ପାରା ବର୍ତ୍ତମାନ ମାର୍କେଟ କେ 200 ଟଙ୍କାଠୁ 400, 1200, 2000 ଟଙ୍କା ଭିତରେ ଅଛି ଆଉ। କ'ଣ କ'ଣ ସବୁ ରହୁଛି କ୍ୱାଲିଟି ପାରାଙ୍କର? ମାନେ କାରାର କିଛି କ୍ୱାଲିଟି ଯେଉଁମାନେ ନେଇଛନ୍ତି ସେମାନେ ତ କ୍ୱାଲିଟି ଉପରେ ଜାଣିଛନ୍ତି, ଆଉ ପାରାବାଲା ଯିଏ ତାଙ୍କୁ ମୁଁ କେବେ ଠକି ପାରିବିନି, ସେ ତ ସବୁ ଜିନିଷ ଦେଖିକି ହିଁ ନେବେ, ଆଉ ତାଙ୍କୁ ମୁଁ କ'ଣ ଠକିବି? ଭୁବନେଶ୍ୱର ଯଦି କହିବା ବହୁତ ଅନେକ ଦୋକାନ ଅଛି, କିନ୍ତୁ ରାମଭାଇ ପାଖରେ ସବୁବେଳେ ଭିଡ଼ ଲାଗିଥାଏ। ନା ନା ଅନେକ ଦୋକାନ ଅଛି ଯେ ଅନେକ ଦୋକାନ ମୁଁ ମାନୁଛି, ଦୋକାନ ସବୁ ଦୋକାନ ବି ଭାଇ ଭଲ ପାରା ଆଣୁଛନ୍ତି। ପାରା ଏବେ ମୁଁ ଆପଣଙ୍କୁ ଯେମିତି 2 ମିନିଟ୍ ଆଗରୁ କହିଲି 70ଟା ପାରା ଆଣିଲେ 30ଟା ପାରା ଭଲ, 40ଟା ପାରା ଭଲ ନୁହଁ ପାରା। ମୁଁ ବି ଏବେ ବି କହୁଛି ଦୋକାନୀ ଭାଇମାନଙ୍କୁ ଯେତେ ପାରା ଅଧିକା ଆଣୁଛୁ ଆଣ, ସେତେ ଲୋକ ହେବେ, ଅଧିକା ନ ଆଣିଲେ ପାରା କେବେ ଲୋକ ହେବେନି। ପାରାପ୍ରେମୀମାନଙ୍କୁ ରାମ ଭାଇ କ'ଣ କହିବେ? ଦେଖନ୍ତୁ ପାରାପ୍ରେମୀମାନଙ୍କୁ ଦେଖନ୍ତୁ, ସିଏ ତାଙ୍କର ଗୋଟେ ଏଇଟା ନିଶା ତାଙ୍କର, ଆଉ ନିଶା ନହେଲେ ସିଏ ମୁଁ ଉଠିକି ଆସୁନଥିବି 8ଟା ବେଳକୁ, ସିଏ ସକାଳ 6ଟା ବେଳେ ସେ ଦୋକାନଟି ବୋଇଥିବେ, ମାନେ କ'ଣ ତାଙ୍କର ନିଶା ଯୋଗୁଁରୁ ହିଁ ସିଏ ଆସିକି ବୋଇଛନ୍ତି ନା। ସେ ତାଙ୍କୁ ଟିକେ ଖାଇବା ପିଇବା ଦେଉଛନ୍ତି, ଉଡ଼ାଉଛନ୍ତି, ଟିକେ ଭଲ ଲାଗୁଛି, ସେଇଥିପାଇଁ ସମସ୍ତେ ପାରାବାଲା ହିଁ ଆଉଛନ୍ତି। ଯଦି ଆପଣ ଦୋକାନକୁ କିଏ ଆସିବାକୁ ଚାହିଁବ କେମିତି ଆସିବ? ମୋ ଦୋକାନକୁ ଯିଏ ଆସିବାକୁ ଚାହିଁବ, ଭୁବନେଶ୍ୱର ନୂଆଗାଁ ପେଟ୍ରୋଲ ପମ୍ପ ସୁପର ମାର୍ଟ ତା ଫ୍ରଣ୍ଟରେ ମୋ ଦୋକାନ। ମୋ ନାଁ ମାନସ ରଞ୍ଜନ ବଳିଆର ସିଂ, ମୁଁ ବୋଲଗଡ଼ରୁ ଆସିଛି। ପ୍ରତ୍ୟେକ ଦିନ ପାରା ପାଇଁ ଆସୁଛନ୍ତି, ଏଠି କ'ଣ ରହିଛି ପାରା, କେମିତି ରହିଛି ପାରା? ପାରା ବାହାର ପାରା ସବୁ ଆସୁଛି, ଆମେ କିଣିବା ପାଇଁ ଆସୁଛୁ, ଆଉ ବହୁତ ଭେରାଇଟିର ବି ଆସୁଛି, ଆଉ ବହୁତ କ୍ୱାଲିଟିର ବି ଆସୁଛି। ସେଥିପାଇଁ ଆମ ଭାଇଙ୍କ ଦୋକାନକୁ, ରାମଜୀ ଦୋକାନକୁ ଆମେ ଆସୁଛୁ, ଆଉ ଆମକୁ ବି ବହୁତ ମାନେ ଆମେ ଯେଉଁ ଯେଉଁ ଜିନିଷ ମଗାଉଛୁ ସେ ଜିନିଷ ବି ଆମକୁ ମିଳୁଛି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି ଏ ଦୋକାନକୁ ଆସି। ଭୁବନେଶ୍ୱର ଭିତରେ ଏତେ ଦୋକାନ ଅଛି, କିନ୍ତୁ ଆପଣ ଏଇଠିକି ଆସୁଛନ୍ତି କ'ଣ ପାଇଁ? ଭୁବନେଶ୍ୱରରେ ଦୋକାନ ଅଛି, କିନ୍ତୁ ଗୋଟେ ଜିନିଷ ହେଉଛି କାହାକୁ କେମିତି ଭଲ ଲାଗେ କାହା ପାଖକୁ ଯିବା ପାଇଁ କି କାହା ପାଖରୁ କିଣିବା ପାଇଁ, କିନ୍ତୁ ଆମକୁ ଭଲ ଲାଗୁଛି ରାମଜୀ ଭାଇ ଆମର ଯେହେତୁ ଅଛନ୍ତି, ଆମେ ଯଦି ଫୋନ୍ କରୁଛୁ ରାତି ଅଧରେ ବି ଫୋନ୍ କଲେ ଯଦି ପଠାଉଛନ୍ତି, ହ୍ୱାଟ୍ସଆପ୍ରେ ପଠାଉଛନ୍ତି ଫଟୋ ଗୁଡ଼ା କି ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କୁ କହୁଛୁ ଏଇ ଜିନିଷ ଆମର ଦରକାର, କିନ୍ତୁ ଏଇ ଜିନିଷଟା ଆମେ କାହା ପାଖରୁ ମିଳୁନି, ଆମେ ତାଙ୍କ ଦୋକାନକୁ ଯିବୁ, ଦୋକାନରୁ ମାନେ କହିବୁ ତାପରେ ନେଇକି ଆସିବୁ। ଆମେ ଯଦି ତାଙ୍କୁ କଲ୍ କରିବୁ ସିଏ ବି ରିସିଭ୍ କରିପାରୁନାହାନ୍ତି, ଯଦି କହିବୁ ନାହିଁ ଆମର ଏଇ ଜିନିଷ ଦରକାର ଭାଇ ଆର ଥରକ ଆସ କି ନହେଲେ ନେକ୍ସଟ ଦେଖିବା, ମାନେ ଏଇଭଳିଆ କଥା। କିନ୍ତୁ ଗୋଟେ ଜିନିଷ ହେଉଛି ରାମଜୀ କହୁଛନ୍ତି ଯେ ରାତି ଅଧରେ ବି ଫୋନ୍ କଲେ ମୁଁ ଫଟୋ ଛାଡ଼ୁଛି, ଯଦି ଏଇ ପିସ୍ ଦରକାର ଅଛି ମୋତେ କୁହ ମୁଁ ନେଇ ଆସିବି, ଏତିକି ହେଲ୍ପ କରୁଛନ୍ତି ଆମ ପାଇଁ। ମୁଁ ତ ରଖିଲିଣି 2001ରୁ ପାରା ରଖିଲିଣି, ଆଜି ପର୍ଯ୍ୟନ୍ତ ରଖି ଚାଲିଛି। କ'ଣ ପାଉଛନ୍ତି ପାରାରୁ? ପାରାରୁ କିଛି ପାଇବାର ନାହିଁ, କିନ୍ତୁ ଏଇଟା ଗୋଟେ ଜିନିଷ ସଉକ, ସଉକରେ ସମସ୍ତେ ପାରା ରଖନ୍ତି, କିନ୍ତୁ ଆମେ ଗୋଟେ ଜିନିଷ ହେଉଛି ଆମେ ବହୁତ ମାନେ ପଶୁପକ୍ଷୀ ପ୍ରେମୀ ବୋଲି ସେଥିପାଇଁ ଟିକେ ରଖିବା ପାଇଁ ସଉକ ଲାଗୁଛି ଆଉ। ପାରାଙ୍କୁ ତ ସମୟ ହେଲା ସକାଳ 10ଟାରୁ 11ଟା ଘଣ୍ଟାଟେ, ତାପରେ ସନ୍ଧ୍ୟା 5ଟାରୁ
ସାଢ଼େ ଛଅଟା ଦେଢ଼ ଘଣ୍ଟା ତାକୁ ଟାଇମ୍ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ କ'ଣ ଯେ ପାରା ଯଦି ମାନେ ଗୋଟେ ଥର ୱାନ୍ସ ଉଡ଼ାଯାଏ ତ ସକାଳ ଛଅଟାରୁ ସନ୍ଧ୍ୟା ଛଅ କରିଦେବେ, ଏଭଳିଆ ବି ପାରା ଅଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଆମକୁ ଭଲ ଲାଗେ କ'ଣ ନା ଆକାଶକୁ ଆମେ ଖରାରେ ଖରା ତାରରେ ବସିକି ଆମେ ପାରା ଉଡ଼ଉ, କାହିଁକିନା ତା'ର ଗୋଟେ ମଜା ହେଉଛି, ଇଣ୍ଟରେଷ୍ଟ ହେଉଛି ଅଲଗା। ମୁଁ କେତେ ବର୍ଷର ହେଇଥିଲି, ମୁଁ ସବୁଯାକ 13 ବର୍ଷର ହେଇଥିଲି, 13 ବର୍ଷରୁ ମୁଁ ପାରା ରଖିଲିଣି। ଆଗରୁ ତ ଏଭଳିଆ ନଥିଲା ଯେ କଲଦୁମା ସିରିଆ ଇଏ ସବୁ କିଛି ସେ ଜିନିଷ ନଥିଲା, କିନ୍ତୁ ଆମର ଦେଶୀ ଥିଲା। କିନ୍ତୁ ଏବେ ବର୍ତ୍ତମାନ ବହୁତ ଭେରାଇଟି ଭେରାଇଟି ବାହାରିଲାଣି, ଆଉ ବହୁତ ଭେରାଇଟି ଭେରାଇଟିରେ ବି ଟାଇମିଂ ବି ଚେଞ୍ଜ ହେଲାଣି। ଆମେ ବି ଜାଣିନଥିଲୁ ଉଡ଼ାନ୍ତି କେମିତି ଆଗରୁ, ହେଲା ଏବେ ସବୁ ଜିନିଷ ମାନେ ନ୍ୟୁ ଇଏରେ ହେଉଛି ଆଉ। ସୁବିଧା ଆଉ ରାତି ଅଧରେ ବି ଫୋନ୍ କଲେ ବି ଫୋନ୍ କଥା ହେଉଛନ୍ତି, ଯେଉଁ ଯେଉଁ ଜିନିଷ ଦରକାର ବି ସେ ଆଣୁଛନ୍ତି, ଏତିକି ହେଉଛି ତାଙ୍କର ଭଲ। ପାରା ତ ସମସ୍ତେ ଆସୁଛନ୍ତି, ସମସ୍ତେ ନେଉଛନ୍ତି, ସମସ୍ତେ ସମସ୍ତଙ୍କର ସଉକ, କାହାକୁ ପର ଭଲ ଲାଗିଲା, କାହାକୁ ମୁହଁ ଭଲ ଲାଗିଲା, କାହାକୁ ଆଖି ଭଲ ଲାଗିଲା, କାହାକୁ ଗୋଡ଼ ଭଲ ଲାଗିଲା, ସବୁ ଜିନିଷ ଦେଖିକି ଲୋକ ନେବେ। ଆପଣ ଜଣେ ପାରା ପ୍ରେମୀ, ହଁ, ବାର୍ତ୍ତା ଦେବାକୁ ଚାହିଁବେ ସବୁ ପାରା ପ୍ରେମୀମାନଙ୍କୁ ଓଡ଼ିଶାରେ କ'ଣ ବାର୍ତ୍ତା ଦେବି? ଗୋଟେ ଜିନିଷ ହେଉଛି ଆମର ପାରା ଯିଏ ରଖୁଛି, ଭାଇ ପାରା ରଖ, କିନ୍ତୁ ଗୋଟେ ଜିନିଷ ହେଉଛି ନିଜ କ୍ୟାରିୟର ବି ଦେଖ, ଏଇ ପାରା ଭିତରେ ପଶିଲେ କ୍ୟାରିୟରଟା ବି ନଷ୍ଟ ହୋଇପାରେ, ଏଇ ଜିନିଷ ହେଉଛି କଥା।